ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର ଏମସିକ୍ୟୁ ସିରିଜରେ ଆଜି ଚାଲନ୍ତୁ 19th ମାର୍ଚ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ affair କ୍ୱେଶ୍ଚନକୁ discussion କରିବା। ଯଦି ଏହି ସିରିଜଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଡେଲି ଅପଡେଟ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କ୍ୱେଶ୍ଚନ ୱାନ୍କୁ ଯିବା। Question 1: Who will be conferred with 2024 Sangeet Kalanidhi Award? ସଙ୍ଗୀତ କଳାନିଧି ଆୱାର୍ଡରେ କାହାକୁ ସମ୍ମାନିତ କରାଗଲା? ନା, ସଠିକ ଆନ୍ସରଟି ହେଇଯିବ ଟି ଏମ୍ କ୍ରିଷ୍ଣା। ଟି ଏମ୍ କ୍ରିଷ୍ଣାଙ୍କୁ 2024 ସଙ୍ଗୀତ କଳାନିଧି ଆୱାର୍ଡରେ ସମ୍ମାନିତ କରାଗଲା। ଟି ଏମ୍ କ୍ରିଷ୍ଣା ଜଣେ କାର୍ଣ୍ଣାଟିକ ଭୋକାଲିଷ୍ଟ। ସେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛନ୍ତି। ତାହା ମଧ୍ୟରୁ 2016ରେ ସେ ପ୍ରେଷ୍ଟିଜିୟସ୍ ରମଣ ମ୍ୟାଗାସେସେ ଆୱାର୍ଡ ମଧ୍ୟ ପାଇଛନ୍ତି। ମନେ ରଖିବେ, ଟି ଏମ୍ କ୍ରିଷ୍ଣା ଜଣେ କାର୍ଣ୍ଣାଟିକ ଭୋକାଲିଷ୍ଟ, ମ୍ୟୁଜିକ୍ ସହିତ ଜଡ଼ିତ। ଟି ଏମ୍ କ୍ରିଷ୍ଣାଙ୍କୁ 2024ରେ ସଙ୍ଗୀତ କଳାନିଧି ଆୱାର୍ଡ ପ୍ରଦାନ କରାଯାଇଛି। Question number 2: Which team has won the Women's Premier League, WPL, Women's Premier League 2024 title? Women's Premier League title କିଏ ହାସିଲ କରିଛି? ନା, ସଠିକ ଆନ୍ସରଟି ହେଇଯିବ ଆରସିବି। ଆରସିବି ବା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଦିଲ୍ଲୀ କ୍ୟାପିଟାଲକୁ 8 ୱିକେଟରେ ହରାଇ ଓମେନ୍ସ ପ୍ରିମିୟର ଲିଗ୍ର 2024ର ଟାଇଟଲ ହାସିଲ କରିଛି। ଏଥିରେ କିଛି ଫ୍ୟାକ୍ଟ ଆମେ ଦେଖିବା। ନା, ଅରେଞ୍ଜ କ୍ୟାପ୍ କିଏ ପାଇଛନ୍ତି? ଅରେଞ୍ଜ କ୍ୟାପ୍ ଏଲିସା ପେରି ପାଇଛନ୍ତି। ଯେଉଁଟା ମୋଷ୍ଟ ରନ୍ ଯିଏ କରେ ଆଇପିଏଲରେ, ତାକୁ ଦିଆଯାଏ। ତାହେଲେ 347 ରନ୍ କରି ସେ ଅରେଞ୍ଜ କ୍ୟାପ୍ ହାସିଲ କରିଛନ୍ତି। ଏବଂ ପର୍ପଲ କପ୍ କିଏ ପାଇଛନ୍ତି? ପର୍ପଲ କପ୍ ପାଇଛନ୍ତି ଶ୍ରେୟଙ୍କା ପାଟିଲ, ଯିଏକି 8 ୱିକେଟରେ ସବୁଠୁ ଅଧିକ ୱିକେଟ, 8 ୱିକେଟ ନେଇଛନ୍ତି। ଆଉ ପ୍ଲେୟାର ଅଫ୍ the match କିଏ ପାଇଛନ୍ତି? ନା, ପ୍ଲେୟାର ଅଫ୍ the match Sophie Molineux. ସିଏ ବି ମଧ୍ୟ ଆରସିବିର ପ୍ଲେୟାର ଅଫ୍ the match Sophie Molineux. ତାହେଲେ କ୍ୱେଶ୍ଚନ ନମ୍ବର 2 ର ଆନ୍ସର କଣ ହବ? ଆରସିବି। ଆରସିବି ନେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରେଇ ସେ ଓମେନ୍ସ ପ୍ରିମିୟର ଲିଗ୍ 2024 ଟାଇଟଲ ହାସିଲ କରିଛି। Question number 3: Where has a state of emergency been declared due to the recent volcanic eruption? Volcanic eruption ପାଇଁ କେଉଁ ଦେଶରେ ଏମର୍ଜେନ୍ସି ଜାରି କରାଯାଇଛି? ନା, ସଠିକ ଆନ୍ସରଟି ହେଇଯିବ ଆଇସଲାଣ୍ଡ। ଆଇସଲାଣ୍ଡରେ ଡିସେମ୍ବର ଠାରୁ ଭୋଲକାନିକ ଇରପ୍ସନ ଦେଖା ଆସୁଥିଲା। ବର୍ତ୍ତମାନ ପାଇଁ ଏତେ ଗୁଡ଼ାଏ ଭୋଲକାନିକ ଇରପ୍ସନ ପାଇଁ ତାଙ୍କ ଦେଶରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଜାରି କରାଯାଇଛି। ଏହାର ସଠିକ ଆନ୍ସରଟି କଣ ହବ? ନା, ଆଇସଲାଣ୍ଡ। ଆଇସଲାଣ୍ଡ ଦେଶରେ ଭୋଲକାନିକ ଇରପ୍ସନ ପାଇଁ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଜାରି କରାଯାଇଛି। Question number 4: Sheetal Devi was announced Election Commission of India National Icon in the PWD category. She is related to dash. ଶୀତଲ ଦେବୀଙ୍କୁ election commission of India national icon ରୂପେ ମନୋନୀତ କରିଛନ୍ତି। ତାହେଲେ ସେ ଶୀତଲ ଦେବୀ ଯିଏ, ସେ କେଉଁ ଖେଳ ସହିତ ଜଡ଼ିତ? ଏହା ସଠିକ ଆନ୍ସରଟି ହେଇଯିବ ପାରା ଆର୍ଚେରୀ। ଶୀତଲ ଦେବୀ ପାରା ଆର୍ଚେରୀ ସହିତ ଜଡ଼ିତ। ସେ ଏଇ 2023ରେ ମଧ୍ୟ ଅର୍ଜୁନ ଆୱାର୍ଡ ପାଇଥିଲେ। ଜଣେ ଅର୍ଜୁନ ଆୱାର୍ଡ ପାଇଛନ୍ତି, ଯେଉଁ ଖେଳରେ ପ୍ରଦାନ କରାଯାଏ ବେଷ୍ଟ ପରଫର୍ମାନ୍ସ ପାଇଁ, ତାଙ୍କୁ ଅର୍ଜୁନ ଆୱାର୍ଡ ମଧ୍ୟ 2023ରେ ମିଳିଥିଲା। ବେ ଶୀତଲ ଦେବୀଙ୍କୁ ଇଲେକ୍ସନ କମିଶନ ଦ ନ୍ୟାସନାଲ ଆଇକନ ରୂପେ ମନୋନୀତ କରିଛନ୍ତି। Question number 5: Which town in the Nepal has been declared as tourism capital of a country? ନେପାଳର କେଉଁ ସହରକୁ ତାର ଟୁରିଜିମ କ୍ୟାପିଟାଲ ରୂପେ ଡିକ୍ଲେୟାର କରିଅଛି? ନା, ସଠିକ ଆନ୍ସରଟି ହେଇଯିବ ପୋଖରା। ପୋଖରାକୁ ନେପାଳର ଟୁରିଜିମ କ୍ୟାପିଟାଲ ଅଫ କଣ୍ଟ୍ରି ରୂପେ ଡିକ୍ଲେୟାର କରିବାକୁ ଯାଉଛି। Question number 6: India will be conducted Lamitiye 2024 exercise with which country? ନା, ଲାମିଟିଏ ଏକ ଦ୍ୱିପାକ୍ଷିକ ସାମରିକ ଯୁଦ୍ଧ ଅଭ୍ୟାସ। ଏହା ଇଣ୍ଡିଆ ଏବଂ ସିକିଲେସ୍ ମଧ୍ୟରେ ହୋଇଥାଏ। ଏହା ସଠିକ ଆନ୍ସର ହେଇଯିବ ସିକିଲେସ୍। 2001ରୁ ହୋଇ ଆସୁଛି। ଏଥିରେ 10th edition ଏଥର ହେବାକୁ ଯାଉଛି। କାହା କାହା ମଧ୍ୟରେ? ନା, ଇଣ୍ଡିଆ ଏବଂ ସିକିଲେସ୍ ଡିଫେନ୍ସ ଫୋର୍ସେସ୍ ସହିତ ଗୋର୍ଖା ରାଇଫଲ ଆର୍ମି, ଆର୍ମିର ଗୋର୍ଖା ରାଇଫଲ ଅଫ ଆର୍ମି ଏବଂ ସିକିଲେସ୍ ଡିଫେନ୍ସ ଫୋର୍ସେସ୍ ମଧ୍ୟରେ ଲାମିଟିଏ 2024 ଏକ୍ସରସାଇଜ ହେବାକୁ ଯାଉଛି। Question number 7: In which Indian state has the Trinetra 2.0 app launched to revolutionize policing? ନା, ଏହା ସଠିକ୍ ଆନ୍ସରଟି ହେଇଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପୁଲିସ ଡିଜିଙ୍କ ତରଫରୁ ସେ ତ୍ରିନେତ୍ର 2.0 ଆପ୍ ଲଞ୍ଚ କରିଛନ୍ତି, ଯାହା ମଧ୍ୟରେ ତାଙ୍କର ସାଇବର କ୍ରାଇମ ହେଉ କି ଯାହା ଏଫଆଇଆର କପି ହେଉ, ସବୁ ଡିଜିଟାଲାଇଜ କରାଯିବ ଗୋଟେ ଆପ୍ରେ। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ପୋଲିସ ତାଙ୍କର ରିଫର୍ମ ଆଣିବା ପାଇଁ ପୋଲିସ ଡିପାର୍ଟମେଣ୍ଟରେ ଡିଜିଟାଲ ରିଫର୍ମ ସେ ତ୍ରିନେତ୍ର 2.0 ଆପ୍ ଲଞ୍ଚ କରିଛନ୍ତି। Question number 8. Who has been appointed as chairman of CBSE? CBSE ର ଚେୟାରମ୍ୟାନ ରୂପେ କାହାକୁ ନିଯୁକ୍ତି କରାଯାଇଛି? CBSE, Central Board of Secondary Education, ଯାହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ବର୍ତ୍ତମାନ ରାହୁଲ ସିଂ, ରାହୁଲ ସିଂଙ୍କୁ ସିବିଏସ୍ଇ ର ନୂଆ ଚେୟାରମ୍ୟାନ ରୂପେ ନିଯୁକ୍ତି କରାଯାଇଛି। ଏହା ସଠିକ ଆନ୍ସରଟି ହେଇଯିବ ରାହୁଲ ସିଂ। ରାହୁଲ ସିଂଙ୍କୁ ସିବିଏସ୍ଇ ର ଚେୟାରମ୍ୟାନ ରୂପେ ନିଯୁକ୍ତି କରାଯାଇଛି। Question number 9. In which state Election Commission of India launched the Mission 414 campaign to boost voter turnout? ମତଦାନ ଅଧିକ କରିବା ପାଇଁ, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ election commission of India mission 414, mission 414 campaign launch କରିଛନ୍ତି। ଏହା କେଉଁଠାରେ ନା ହିମାଚଳ ପ୍ରଦେଶରେ ହବ। ହିମାଚଳ ପ୍ରଦେଶରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ମିଶନ 414 କ୍ୟାମ୍ପେନ୍ ଷ୍ଟାର୍ଟ କରାଯାଇଛି। ମାନେ ଲୋକମାନଙ୍କୁ ମତଦାନରେ ଅଧିକ ରୂପେ ସାମିଲ କରିବା ଏହାର ମୂଳ ଲକ୍ଷ୍ୟ। ହିମାଚଳ ପ୍ରଦେଶର କିଏ ଅଛନ୍ତି ସିଏମ୍ ନା ସୁଖବୀର ସିଂ। ମନେ ରଖିବେ, ସୁଖବୀର ସିଂ। Question number 10. Vladimir Putin again win presidential election in Russia. How many terms he served till date? Vladimir Putin ରୁଷିଆର ପୁଣି ଥରେ ପ୍ରେସିଡେଣ୍ଟରେ ଜିତି ଯାଇଛନ୍ତି, ପ୍ରେସିଡେଣ୍ଟ ଇଲେକ୍ସନରେ ଜିତିଛନ୍ତି। ଏହା ତାଙ୍କର କେତେ ନମ୍ବର ଟର୍ମ ହେବ? ଏହା ସଠିକ ଆନ୍ସରଟି ହେଇଯିବ ଫିଫ୍ଥ ଟର୍ମ। ଫିଫ୍ଥ ଟର୍ମରେ ପାଇଁ ପାଞ୍ଚ ଥର ସେ ରାଷ୍ଟ୍ରପତି ହେଇସାରିଲେଣି ଏବଂ ଏଇ ଯୋଉ 2024ରେ ଇଲେକ୍ସନ ଥିଲା, ସେ ପୁଣି 87.90% ଭୋଟରେ ଜିତ ହାସିଲ କରିଛନ୍ତି। ଆପ୍ରୋକ୍ସିମେଟଲି 90% ଭୋଟରେ ସେ ଜିତିଲେ। ତେଣୁ ଏହାର ସଠିକ ଆନ୍ସର ହେଇଯିବ ପାଞ୍ଚ ଥର। ପାଞ୍ଚ ଥର ପାଇଁ ସେ ରୁଷିଆର ପ୍ରେସିଡେଣ୍ଟ ରୂପେ ବିବେଚିତ ହେଲେଣି। ଆଜିର ଏଇ ଟପ୍ 10 କ୍ୱେଶ୍ଚନ୍ ସରିଯାଇଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ।